ଆଜି ସକାଳୁ ସକାଳୁ ମୋ ମୁଣ୍ଡ ପୁରା ଟିଣ। କିଚେନ୍ ଭିତରେ ପଶିକି ଆଉ ଘିରି ଘିରି ଦୁଇ ଘେରା ବୁଲି ଆଇଲି, କାହିଁକିନା କ'ଣ ରୋଷେଇ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନଥିଲି। ବୋଉ ଥିଲେ ବୋଲି ସିନା କହୁଥିଲି କ'ଣ ରୋଷେଇ ହେବ। ଆଉ ଆଜି ଯାଇକି ବାପାଙ୍କୁ ପଚାରିଲାବେଳକୁ ବାପା କହୁଛନ୍ତି, ତୋ ଇଚ୍ଛା, ତୁ ଯାହା କରୁଛୁ କର। ସହଜରେ ଆଜି ନନଭେଜ୍ ବାରଟା ଥିଲା, କିନ୍ତୁ ଆଇଁଷ କରିବାକୁ ଜମା ବି ଇଚ୍ଛା ନଥିଲା। ବୋଉ ଥିଲେ ଟିକେ କରିଥାନ୍ତେ, ଆଉ ଏକୁଟିଆ କ'ଣ କରିବୁ ଯେ। ବାପା ତ ଖାଇବାକୁ ବେଶୀ ଭଲ ପାଆନ୍ତିନି। ହଉ ଛାଡ଼, ଦେଖିଲା ବେଳକୁ ଫ୍ରିଜ୍ରେ ଦହି ଥିଲା ତ ଭାବିଲି ଦହି ଚୁଡ଼ା ଟିକେ ଖାଇଦେବି, ନହେଲେ ଦହି ନଷ୍ଟ ହେବ। ଦହି ତ ବୋଉଙ୍କର ବହୁତ ପସନ୍ଦ, ସେ କିନ୍ତୁ ଏବେ ନାହାନ୍ତି, ତ ଏ ଦହି କ'ଣ କରିବି? ସେଥିପାଇଁ ମୁଁ ନିଜେ ଖାଇବାକୁ ବାଧ୍ୟ। ଏପଟେ ମୋ ଝିଅର ବି ଅବସ୍ଥା ପୁରା ସେମ୍। ତା ମାଆ ନାହାନ୍ତି ବୋଲି ସେ ଘରେ ତଳେ ଗଡ଼ିକି କେମିତି ବୋର୍ ହେଉଛି ଦେଖୁନାହାନ୍ତି। ତା ଦୁଃଖ ଆଉ ସହିପାରିଲିନି। ସାଙ୍ଗେ ସାଙ୍ଗେ ଫଟାଫଟ ଟିଭିରେ ଟିକେ ମ୍ୟୁଜିକ୍ ଲଗାଇଦେଲି। ତାପରେ ମୋ ଝିଅର ତ ନାଚ, ଆଉ ମ୍ୟୁଜିକ୍ ବାଜିଲା ମାନେ ମୋ ଝିଅ ଆଉ ନ ଶୁଏ, ମାନେ ବସିପାରିବନି, ଗୋଡ଼ ହାତ ତାର ଚାଲିବ। ଯାହା ହଉ, ମୋ ଝିଅଟା ଏମିତି ଖେଳୁଥିଲେ। ଏପଟେ ମୋ ବାପାଙ୍କୁ ପଚାରିଲି, ବାପା, ଆମ୍ଲେଟ୍ କରିଦେବି, ଖାଇବେ? ବାପା କହିଲେ, ହଉ ଠିକ୍ ଅଛି। ସେଥିପାଇଁ ତାଙ୍କର ଖାଲି ଲୁଣ ହଳଦୀରେ ଆମ୍ଲେଟ୍ ହେବ, ସେ ଆଉ କିଛି ପିଆଜ ଫିଆଜ ପକାଇଲେ ଖାଆନ୍ତିନି। ତ ତାଙ୍କ ପାଇଁ ଗରମା ଗରମ ଆମ୍ଲେଟ୍ କରିକି ତାଙ୍କୁ ଖାଇବାକୁ ଦେଇ ଦେଇଥିଲି। ସେ ଖାଇ ପିଇକି ଆରାମ କଲେ।